ଫାର୍ଷ୍ଟ ଟାଇମ୍ ମୁଁ ପୁରୀ ଆସିଲି ଆଉ ମୁଁ ମହାପ୍ରଭୁଙ୍କ ଦର୍ଶନ ପାଇ ଆସିଥିଲି ଆଉ ମୋତେ ଜଣାନଥିଲା କି ଆମ ଦ୍ରୌପଦୀ ମୁର୍ମୁ ଆମ ଯିଏ ଅଛନ୍ତି ରାଷ୍ଟ୍ରପତି ସ୍ପେଶିଆଲି ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି ସିଏ ଆସିବ ମୋତେ ଜଣାନଥିଲା ମୋର ଭାଗ୍ୟ ଏତେ ଭଲ କି ମୁଁ ତାଙ୍କ ବି ଦର୍ଶନ କରିପାରିଲି ଆଉ ମୋତେ ଜଣାନି ସେମାନେ ନିଜେ ଚାଲିକି ଯାଇଛନ୍ତି ଚାଲି ଚାଲିକି ଆସିଛନ୍ତି ଆଉ ମୋତେ ବହୁତ ଗର୍ବ ଫିଲ୍ ହେଉଛି ଆଉ ସିଏ ମାନେ ତାଙ୍କ ଟିକିଏ ଝଲକ ପାଇଁ ମାନେ ଆମେ ଟିକିଏ ଝଲକ ପାଇଁ ମାନେ ଏତେ ଭିଡ଼ରେ ଆମେ ଏତେ ଠେଲା ଫେଲା ହେଇକିନା ତାଙ୍କ ପାଖକୁ ଗଲୁ ସେମାନେ ଟିକିଏ ଖାଲି ହାଇ ପାଇଁ ଆମେ ତର୍ସୁଥିଲୁ ଆଉ ସେଇଟା ଆଜି ମୋତେ ଦର୍ଶାଇଲା ମୁଁ ନିଜକୁ ବହୁତ ଭାଗ୍ୟ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବା ମହାମହିମ ରାଷ୍ଟ୍ରପତି ଯେତେବେଳେ ସେ ଓହ୍ଲେଇ ପଡ଼ିଲେ ତାଙ୍କ ଗାଡ଼ିରୁ ଆସି ଆଉ ରାଷ୍ଟ୍ରପତି ନଥିଲେ ଯେମିତି ଜଗନ୍ନାଥ ଜଣେ ଭକ୍ତ ସେହିଭଳି ଭାବେ ସେ ରାଷ୍ଟ୍ରପତି ପ୍ରୋଟୋକଲ୍ ଭାଙ୍ଗି ସବୁ ସାଧାରଣ ଲୋକଙ୍କ ପାଖକୁ ଯାଉଥିଲେ ପିଲାଙ୍କୁ ଧରୁଥିଲେ ଏବଂ ଯେତେବେଳେ ମନ୍ଦିର ପାଖ ହୋଇଗଲା ସେତେବେଳେ ସାଷ୍ଟାଙ୍ଗ ପ୍ରଣିମାତ ଲମ୍ବ ହୋଇ ଶୋଇପଡ଼ିଲେ ବଡ଼ଦାଣ୍ଡରେ ଇଏ ଗୋଟେ ଅଲୌକିକ ଦେଖିବାର ଥିଲା ଯେ ଜଣେ ରାଷ୍ଟ୍ରପତି ମହିଳା ରାଷ୍ଟ୍ରପତି ଜଣେ ମହାମହିମ ରାଷ୍ଟ୍ରପତି ସିଏ କି ସେ କିଛି ପ୍ରୋଟୋକଲ୍ ଶୁଣୁନାହାନ୍ତି ଲମ୍ବ ହୋଇ ସାଷ୍ଟାଙ୍ଗ ପ୍ରଣାମ ପ୍ରତ୍ୟେକ କରି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି ରାସ୍ତାରେ ମନ୍ଦିର ଭିତରେ ହୋଇଥାନ୍ତା କିନ୍ତୁ ତାଙ୍କର ଯେଉଁ ଭକ୍ତି ତାଙ୍କର ଯେଉଁ ଭାବ ତାକୁ କେବେ ଯିଏ ଦେଖିବ ଯେ ଜଣେ ରାଷ୍ଟ୍ରପତି ହିସାବରେ କିଏ ଗ୍ରହଣ କରିବେନି ସେ ଜଣେ ଜଣାନ୍ତ ସାଧାରଣ ଲୋକ ତ ଆମେ ଜାଣିନଥିଲୁ କି ରାଷ୍ଟ୍ରପତି ଆସିଛନ୍ତି କିନ୍ତୁ ଆଜି ଆସିଲା ପରେ ଏତେ ଭିଡ଼ ଦେଖିକି ଆମେ ଭାବିଲୁ କିଏ ଆସିଛନ୍ତି ଦେଖିବା ତ ସମସ୍ତଙ୍କଠୁ ଶୁଣିବା ପାଇଁ ଲୋକ ରାଷ୍ଟ୍ରପତି ଆସିଛନ୍ତି ତ ଆମେ ଦେଖିକି ତାଙ୍କୁ ବହୁତ ଖୁସି ଅଛୁ କାହିଁକିନା ଆମର ଭାଗ୍ୟ ନାହିଁ କି ଆମେ ଦିଲ୍ଲୀ କି ବମ୍ବେ କେଉଁଠି ଭଲ ଜାଗାରେ ଦେଖିକି ଯାଇକି ଦେଖିପାରିବା ରାଷ୍ଟ୍ରପତି ଭବନରେ ହଁ ନିକଟରୁ ଏତେ ନିକଟରୁ ଦେଖିଥିବାରୁ ବହୁତ ଖୁସି ମନେ କରୁଛୁ ନାହିଁ ସାର୍ ଯେମିତିକି ଆମେ କେବେ ଭାବିନଥିଲୁ କିନ୍ତୁ ଆକ୍ଚୁଆଲି ଆମେ ଜାଣିନଥିଲୁ କି ଆଜି ରାଷ୍ଟ୍ରପତି ଆସୁଛନ୍ତି କିନ୍ତୁ ଫର୍ଚୁନେଟଲି ଆମେ ଆଜି ତାଙ୍କୁ ଦେଖିବାକୁ ମିଳିଲା ତା ସହିତ ଅତି ନିକଟରୁ ଦେଖିଲୁ ପୁଣି ଏବେ ଜଗନ୍ନାଥଙ୍କ ବି ଦର୍ଶନ ହୋଇଯିବ ତ ଆମେ ତ ବହୁତ ଖୁସି ଅଛୁ ଆମେ ଆମର ଟିକେ ପରୀକ୍ଷା ନେଲେ ଭଗବାନ କିନ୍ତୁ ଏବେ ଆରାମସେ ଦେଖିଦେବୁ ଆଉ ତାଙ୍କ ସହିତ ଆମର ରାଷ୍ଟ୍ରପତି ଯିଏକି ଓଡ଼ିଶାର ଗର୍ବ ଓଡ଼ିଆ ଝିଅ ହେଇକି ତାଙ୍କେ ଆମର ରାଷ୍ଟ୍ରୀୟ ସ୍ତରରେ ଆମକୁ ରଖିଛନ୍ତି ଏବେ ନେଇକି ଗର୍ବିତ ମନେ କରୁଛନ୍ତି ଆମ ଓଡ଼ିଆ ମାଟିର ଝିଅ ମହାମହିମ ଆଜି ବଡ଼ ଦାଣ୍ଡରେ ଚାଲି ଚାଲି ଆସିଲେ ଯେତେବେଳେ ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ ସେବାୟତ ହିସାବରେ ମୁଖ୍ୟ ସେବକ ହିସାବରେ ମୁଁ ଯେତେବେଳେ ଆଶୀର୍ବାଦ କଲି ଆଉ ସେତିକି ବେଳେ ସେ କହିଲେ ମୁଁ ରାଷ୍ଟ୍ରପତି ନୁହଁ ମୁଁ ହେଉଛି ଏକ ମହାପ୍ରଭୁଙ୍କ ସାଧାରଣ ଭକ୍ତ ସେତେବେଳେ ଆମର ବି ଆନନ୍ଦରେ ମହାପ୍ରଭୁ ମନ ବି ଗଦଗଦ ହୋଇଯାଉଥାଏ ପ୍ରଭୁଙ୍କ ପାଖରେ ମଧ୍ୟ ତାଙ୍କର ଭାବନା ବି ଆମେ ସମର୍ପଣ କରୁଥାଉ ତାପରେ ସିଏ ସିଂହଦ୍ୱାର ପାଖକୁ ଆସି ସିଂହଦ୍ୱାରକୁ ପ୍ରଣାମ କଲେ ତାପରେ ଅରୁଣଷ୍ଟମ୍ଭକୁ ମୁଁ ଛୁଇଁକରି ମୁଣ୍ଡିଆ ମାଇଲେ ଅରୁଣଷ୍ଟମ୍ଭ ପାଖରୁ ମହାପ୍ରଭୁଙ୍କ ତୁଳସୀ ମଧ୍ୟ ତାଙ୍କୁ ଦେଲେ ତୁଳସୀ ମଧ୍ୟ ପ୍ରାପ୍ତ ହେଲେ ତାପରେ ହେଉଛି ପତିତ ପାବନ ଦର୍ଶନ କରି ତାପରେ 22 ପାହାଚକୁ ପ୍ରତ୍ୟେକ ପାହାଚକୁ ସିଏ ମହାପ୍ରଭୁ ମାନେ ହାତରେ ହେଉଛି ଛୁଇଁକରି ପ୍ରଣାମ କରୁଥାନ୍ତି ଏବଂ ଜଗନ୍ନାଥଙ୍କର ହେଉଛି ନାମ ହେଉଛି ବାରମ୍ବାର ଖାଲି ପାଟିରେ ଜପ କରୁଥାନ୍ତି ତାପରେ 7 ପାହାଚ ଦେଇକରି ଗରୁଡ଼ ସ୍ତମ୍ଭ ପାଖକୁ ଗଲେ ଗରୁଡ଼ ସ୍ତମ୍ଭରେ ମଧ୍ୟ ସେବାୟତମାନେ ଆଶୀର୍ବାଦ କଲେ ଏବଂ ଆଶୀର୍ବାଚନ କଲେ ତାପରେ ଗରୁଡ଼ ସ୍ତମ୍ଭ ପାଖରୁ ମୁଣ୍ଡିଆ ମାରି ରତ୍ନ ସିଂହାସନ ପାଖକୁ ଗଲେ